ଆସନ୍ତୁ ଶୁଣିବା ପ୍ରିୟ କବି ସୁନୀଲ କୁମାର ପୃଷ୍ଟିଙ୍କ ହୃଦୟସ୍ପର୍ଶୀ କବିତା ତନୁଲତାର ଆଖି। ନୀରବତାର ଆଖି ଯୋଡ଼େ, ନୀରବତାର ଆଖି ଯୋଡ଼େ ଝୁରି ମରେ, ଝୁରି ମରେ। ଛୁଇଁ ଦିଏ ଆଖିପତା ବୁଜିଯାଏ, ଲାଜରେ କି ସରାଗରେ। ମୁଁ କ'ଣ ବୁଝିପାରେ? ପଚାରେ ମୁଁ କଷ୍ଟ ଦେଲି, ପଚାରେ ମୁଁ କଷ୍ଟ ଦେଲି। ହସି କହେ ତନୁଲତା ଭଲ ପାଅ ବୋଲି, ଭଲ ପାଅ ବୋଲି। ପକ୍ଷୀ ଯୋଡ଼େ ଉଡ଼ିଗଲେ ମେଘ ଛୁଇଁ ଆମ ଆଡ଼େ। ପକ୍ଷୀ ନୁହେଁ ଆଖି ଯୋଡ଼େ, ତନୁଲତା ଆଖିରେ ମୋ ଆଖି ଧରା ପଡ଼େ। ହସି କହେ ତନୁଲତା ମୋର କେବେ ହେବ ନାହିଁ ବୋଲି କହୁଥିଲ। ହସି କହେ ତନୁଲତା ମୋର କେବେ ହେବ ନାହିଁ ବୋଲି କହୁଥିଲ। ଏଇ ଦେଖ ଆଖି ତଳେ ମୋର ହେଇ ରହିଗଲ। ଚିତ୍ରଟିଏ ଆଙ୍କି ଦିଏ, ମୁଁ କହେ ଦେଖ ଦେଖ ତମ ଆଖି। ଚିତ୍ରଟିଏ ଆଙ୍କି ଦିଏ, ମୁଁ କହେ ଦେଖ ଦେଖ ତୁମ ଆଖି କି ସୁନ୍ଦର ଆଙ୍କିଛି। ସେ କହେ ବୋକା ଲୋକ, ଚିତ୍ର କ'ଣ ଆଙ୍କିପାରେ ଆଖି, ଚିତ୍ର କ'ଣ ଆଙ୍କିପାରେ ଆଖି। ଲୁଚକାଳି ଖେଳି ଖେଳି ସମୟ ଗଲାଣି ଚାଲି। ବୟସର ଚୋରାବାଲି ଅଧା ଛାଇ ଅଧା ଖରା, ତା ଭିତରେ ଅସରନ୍ତି ସ୍ମୃତିର ବଖରା, ତା ଭିତରେ ଅସରନ୍ତି ସ୍ମୃତିର ବଖରା। ତନୁ କିନ୍ତୁ ନାହିଁ, ତନୁ କିନ୍ତୁ ନାହିଁ। ମୁଁ ଯଦି ଅଛି ଖାଲି ଜୀବନର କଷ୍ଟ ନେବା ପାଇଁ, ଅଛି ଖାଲି ଜୀବନର କଷ୍ଟ ନେବା ପାଇଁ। ଆଜି ପୁଣି ଦେଖାହେଲା ସ୍ୱପ୍ନରେ ତନୁଲତା ଆଖି। ଆଜି ପୁଣି ଦେଖାହେଲା ସ୍ୱପ୍ନରେ ତନୁଲତା ଆଖି। ରୋମାଞ୍ଚିତ ପ୍ରଥମ ଦିନର ଛୁଆଁ, ପଚାରିଲି ପାପ କଲି। ସେ ହସିଲା ଏ ମିଳନ ସ୍ୱପ୍ନ ଖାଲି, ଏ ମିଳନ ସ୍ୱପ୍ନ ଖାଲି। ଆମ ଭଲ ପାଇବାର କେହି ନାହିଁ ସାକ୍ଷୀ, ଆମ ଭଲ ପାଇବାର କେହି ନାହିଁ ସାକ୍ଷୀ। ସ୍ୱପ୍ନରେ ଆସୁ ପଛେ ଆସୁଥାଉ ତନୁଲତା ଆଖି। ସ୍ୱପ୍ନରେ ଆସୁ ପଛେ ଆସୁଥାଉ ତନୁଲତା ଆଖି। ଧନ୍ୟବାଦ।